2022 द्वितीय वर्ष साहित्य ज्योति बहर पद्य विभाग बड़पण यही विषय आम अभ्यास प्रश्नोत्तर आलोचना करवा देखने यार प्रश्नवली तो प्रश्नवली कला करदे संक्षिप्त उत्तरमूलक प्रश्न चारोटी संभाव्य उत्तर मध्य ठीक उत्तर टी बाछी देख प्रत्येक प्रश्नर मूल्य एक नंबर तो एक नंबर प्रश्न देला केसरी ओ रसे तुम्भे सनासन यह क्या कहुई उत्तर हम दरबार जोग दे राजा मान नंबर प्रश्न देला बनी शिखा पी ऊर्धगामी किए थे उत्कलर गजपति तीन नंबर प्रश्न देला कवि राधानाथ दरबार में जोग दे राजा मान पितृगुण को परम उदार बोली कहीं कहते कहीं ना राज्य को एक परिवार मने करूँ से चार नंबर प्रश्न देला कवि समय राजा और प्रजा संपर्क किपरी बाज और पारापरी पांच नंबर प्रश्न देला दरबारी राजा मैंने प्रजा मान किपरी भयभीत करूँ विदेशी बंधुक देखाए छ नंबर प्रश्न देला दरबार में जोग दे राजा मान सर्वस्व कौन थी गंताघर सात नंबर प्रश्न देला दुखी रंकी को शोषण कर राजा मैंने विदेशी को कौन खुआते कुकुटांड आठ नंबर प्रश्न देला राजा मैंने किपरी निजर मालखाना पूर्ण करुले जरिमाना कर नौ नंबर प्रश्न देला धन अर्जन सफलता केउठी थाए सुपेयरे दस नंबर प्रश्न देला विश्वविजय आलेक्जाण्डर समुद्रकूल पहुँची कहीं कांदि पकड़ जय करने को आउ राज्य नार नंबर प्रश्न देला आसी फेरीगली शून्य हसे हस्ते उक्ति कहार विश्वविजयी आलेक्जाण्डर बार नंबर प्रश्न देला हंगा माठिया पा बोजा परी मनीष जीवन कौन सरीजे आयु तेरह नंबर प्रश्न देला मृत्यु बहु दूर अच्छी मनेकरी जे हसु थाए तार किपरी गति हुए हसी हसी मृत्यु ता पछरे आसी बसी जाए चौदह नंबर प्रश्न देला आयु बढ़ीगले जीवन मायार प्रभाव किपरी हुए बोली कवि कहते छाया परी बढ़ी जाए पंदर नंबर देला विधाता धर्म रूपक पोत गढ़ी कहीं संसार बारिधि को अतिक्रम करने छ नंबर देला संक्षिप्त उत्तरमूलक प्रश्नोत्तर एक नंबर देला बड़पण कवितार राधानाथ क्यों काव्यू आसी अच्छे बड़पण कविता राधानाथ दरबार काव्यू आसी अच्छे दुई नंबर देला दरबार में जोग दे राजा जमीदार मैने कौन बिकी भांगी खाऊ दरबार में जोग दे राजा जमीदार मैने पूर्वपुरुष जहाँ सब करकी भांगी खाऊ तीन नंबर देला किए बनी शिखा पी सदा ऊर्धगामी थे आग काल उत्कलर स्वामी मैंने बनी शिखा पी सदा ऊर्धगामी थे चार नंबर देला बनी शिखार धर्म कौन बनी शिखार धर्म है ऊर्धगामी होगा पांच नंबर प्रश्न देला जलधारर धर्म कौन जलधारर धर्म निम्नगामी अधोगति छ नंबर प्रश्न देला पूर्व राजा मानकर वंशधर हो आजीर राजा और जमीदार मानकर किपरी अवस्था होई पूर्व राजा मानकर वंशधर हो आजीर राजा जमीदार मानकर अवस्था बाजपारापरी होई सात नंबर प्रश्न देला दरबार में जोग दे राजा पितृगण किपरी थिले दरबार में जोग दे राजा पितृगण परम उदार थिले आठ नंबर प्रश्न देला क्यों माने राजा को निज परिवार बोली मने करुथिले पितृगण माने राज्य को निज परिवार बोली मने करुथिले नौ नंबर प्रश्न देला एबे राजा और प्रजा संपर्क किपरी बोली कहा जाइछि एबे राजा और प्रजा संपर्क बाजपारा बोली कहा जाइछि दस नंबर प्रश्न देला राजभोगर अभिलाष प्रजा ठारु कौन काढ़ी नेला राजभोगर अभिलाष प्रजा ठार् श्रमाजित ग्रास काढ़ी नेला एगार नंबर प्रश्न देला देशी होई राजा माने क्यों विदेशी नीति अवलंबन करुले
ଦେଶୀ ହୋଇ ରାଜାମାନେ ନିର୍ମମ ବିଦେଶୀ ସର୍ବଶେଷ ନୀତି ଅବଲମ୍ବନ କରୁଥିଲେ। 12 ନମ୍ବର ପ୍ରଶ୍ନ ଥିଲା, ପ୍ରଜାଙ୍କ ଚିତ୍ତକୁ ପୂର୍ବ ରାଜାମାନେ କିପରି ବାନ୍ଧିଥିଲେ। ପ୍ରଜାଙ୍କ ଚିତ୍ତକୁ ପୂର୍ବ ରାଜାମାନେ ବାତ୍ସଲ୍ୟରେ ବାନ୍ଧିଥିଲେ। 13 ନମ୍ବର ପ୍ରଶ୍ନ ଥିଲା, କିଏ ବିଦେଶୀ ସଙ୍ଗିନୀରେ ପ୍ରଜାମାନଙ୍କୁ ଭୟଭୀତ କରୁଥିଲେ। ରାଜା ବିଦେଶୀ ସଙ୍ଗିନୀରେ ପ୍ରଜାମାନଙ୍କୁ ଭୟଭୀତ କରୁଥିଲେ। 14 ନମ୍ବର ପ୍ରଶ୍ନ ଥିଲା, ଆଜିର ରାଜାମାନଙ୍କର ସର୍ବସ୍ୱ କ'ଣ। ଆଜିର ରାଜାମାନଙ୍କର ସର୍ବସ୍ୱ ଗନ୍ତାଘର। 15 ନମ୍ବର ପ୍ରଶ୍ନ ଥିଲା, ଆଜିର ରାଜଧର୍ମ କିପରି ବୋଲି କୁହାଯାଇଛି। ଆଜିର ରାଜଧର୍ମ ପ୍ରଜାଧନରେ ପୁହା ବୋଲି କୁହାଯାଇଛି। 16 ନମ୍ବର ପ୍ରଶ୍ନ ଥିଲା, କେଉଁମାନଙ୍କୁ କାନକୁହା ବୋଲି କବି କହିଛନ୍ତି। ମନ୍ତ୍ରୀମାନଙ୍କୁ କାନକୁହା ବୋଲି କବି କହିଛନ୍ତି। 17 ନମ୍ବର ପ୍ରଶ୍ନ ଥିଲା, ଦୁଃଖୀ ରଙ୍କିଙ୍କୁ ତଣ୍ଡି ରାଜାଗଣ ବିଦେଶୀଙ୍କୁ କ'ଣ ଖୁଆଉଥିଲେ। ଦୁଃଖୀ ରଙ୍କିଙ୍କୁ ତଣ୍ଡି ରାଜାଗଣ ବିଦେଶୀଙ୍କୁ କୁକୁଟାଣ୍ଡ ଖୁଆଉଥିଲେ। 18 ନମ୍ବର ପ୍ରଶ୍ନ ଥିଲା, କାଣ୍ଡପୃଷ୍ଠ ହୁଣ୍ଡା ବୋଲି କେଉଁମାନଙ୍କୁ କୁହାଯାଇଛି। କାଣ୍ଡପୃଷ୍ଠ ହୁଣ୍ଡା ବୋଲି ଶସ୍ୟ ବ୍ୟବସାୟୀଙ୍କୁ କୁହାଯାଇଛି। 19 ନମ୍ବର ପ୍ରଶ୍ନ ଥିଲା, ପ୍ରଜାଙ୍କ ମଧ୍ୟରେ କିଏ ଆପବୃଦ୍ଧକୁ ମନାସୁଥିଲେ। ପ୍ରଜାଙ୍କ ମଧ୍ୟରେ ରାଜା ପାପବୁଦ୍ଧିକୁ ମନାସୁଥିଲେ। 20 ନମ୍ବର ପ୍ରଶ୍ନ ଥିଲା, ରାଜାମାନେ କିପରି ନିଜର ମାଲଖାନା ଭରୁଥିଲେ। ରାଜାମାନେ ଜରିମାନା କରି ନିଜର ମାଲଖାନା ଭରୁଥିଲେ। 21 ନମ୍ବର ପ୍ରଶ୍ନ ଥିଲା, କେଉଁ ଚିନ୍ତା ବିନା ରାଜାମାନଙ୍କର ଅନ୍ୟ ଚିନ୍ତା ନଥିଲା। ଧନ ଚିନ୍ତା ବିନା ରାଜାମାନଙ୍କର ଅନ୍ୟ ଚିନ୍ତା ନଥିଲା। 22 ନମ୍ବର ପ୍ରଶ୍ନ ଥିଲା, ଜାଗ୍ରତ ଓ ସ୍ୱପ୍ନରେ ରାଜାମାନଙ୍କଠାରେ କେଉଁ ଲାଳସା ଜାତ ହୋଇଥିଲା। ଜାଗ୍ରତ ଓ ସ୍ୱପ୍ନରେ ରାଜାମାନଙ୍କଠାରେ ଧନର ଲାଳସା ଜାତ ହେଉଥିଲା। 23 ନମ୍ବର ପ୍ରଶ୍ନ ଥିଲା, ଧର୍ମର ସାଫଲ୍ୟ କେଉଁଥିରେ ଥାଏ। ଧର୍ମର ସାଫଲ୍ୟ ସୁବ୍ୟୟରେ ଥାଏ। 24 ନମ୍ବର ପ୍ରଶ୍ନ ଥିଲା, କିଏ ଧନକୁ ଜଗି ବସିଥାଏ। ଯକ୍ଷ ଧନକୁ ଜଗି ବସିଥାଏ। 25 ନମ୍ବର ପ୍ରଶ୍ନ ଥିଲା, ରାଧାନାଥ କାହାକୁ ସ୍କନ୍ଦର ବୋଲି କହିଛନ୍ତି। ରାଧାନାଥ ଆଲେକ୍ଜାଣ୍ଡରକୁ ସ୍କନ୍ଦର ବୋଲି କହିଛନ୍ତି। 26 ନମ୍ବର ଥିଲା, ସ୍କନ୍ଦର କାହିଁକି କାନ୍ଦୁଥିଲେ। ଜିଣିବାକୁ ଧରାଖଣ୍ଡ ନଥିବାରୁ ସ୍କନ୍ଦର କାନ୍ଦୁଥିଲେ। 27 ନମ୍ବର ଥିଲା, ଆସିଥିଲି ଫେରିଗଲି ଶୂନ୍ୟ ହସ୍ତେ କିଏ କହିଛନ୍ତି। ଆସିଥିଲି ଫେରିଗଲି ଶୂନ୍ୟ ହସ୍ତେ ଆଲେକ୍ଜାଣ୍ଡର କହିଛନ୍ତି। 28 ନମ୍ବର ପ୍ରଶ୍ନ ଥିଲା, ଲକ୍ଷ ଶୋଷୀ ବୋଲି କାହାକୁ କୁହାଯାଇଛି। ଲକ୍ଷ ଲକ୍ଷ ଲୋକଙ୍କର ଶୋଷଣକର୍ତ୍ତାଙ୍କୁ ଲକ୍ଷ ଶୋଷୀ ବୋଲି କୁହାଯାଇଛି। 29 ନମ୍ବର ପ୍ରଶ୍ନ ଥିଲା, ରାଜା ଜମିଦାରମାନେ କାହିଁକି ପ୍ରଜାଙ୍କୁ ଶୋଷଣ କରନ୍ତି। ଗଣିକା ଓକିଲ ଛାମୁଆ ଆଦିଙ୍କୁ ପୋଷିବା ଲାଗି ରାଜା ଓ ଜମିଦାରମାନେ ପ୍ରଜାଙ୍କୁ ଶୋଷଣ କରୁଥିଲେ। 30 ନମ୍ବର ପ୍ରଶ୍ନ ଥିଲା, ପାପ ବିତ୍ତ କିପରି ଅର୍ଜିତ ହୁଏ। ପ୍ରଜା ରକ୍ତ ସ୍ୱେଦ ଓ ଲୋତକରେ ପାପ ବିତ୍ତ ଅର୍ଜିତ ହୁଏ। 31 ନମ୍ବର ଥିଲା, ଭଙ୍ଗା ମାଠିଆରୁ ପାଣି ବୋହିଗଲା ପରି କ'ଣ ପ୍ରତିକ୍ଷଣରେ ବୋହିଯାଉଛି। ଭଙ୍ଗା ମାଠିଆରୁ ପାଣି ବୋହିଗଲା ପରି ଆୟୁ ପ୍ରତିକ୍ଷଣରେ ବୋହିଯାଉଛି। 32 ନମ୍ବର ପ୍ରଶ୍ନ ଥିଲା, କାଳ କିପରି। କାଳ ହେଉଛି ବଡ଼ କ୍ରୂର ଏବଂ ଭାରି ଅବିଶ୍ୱାସୀ। 33 ନମ୍ବର ଥିଲା, କାହାକୁ ଅବିଶ୍ୱାସୀ ବୋଲି କୁହାଯାଇଛି। କାଳକୁ ଅବିଶ୍ୱାସୀ ବୋଲି କୁହାଯାଇଛି। 34 ନମ୍ବର ଥିଲା, କିଏ ହଠାତ୍ ଆସି ହାବୁଡ଼ି ଯିବ ବୋଲି କୁହାଯାଇଛି। କାଳ ହଠାତ୍ ଆସି ହାବୁଡ଼ି ଯିବ ବୋଲି କୁହାଯାଇଛି। 35 ନମ୍ବର ପ୍ରଶ୍ନ ଥିଲା, କାହା ପଛରେ କାଳ ଲୁଚି ବସିଥାଏ। ଦୂରବର୍ତ୍ତୀ ଜାଣି କାଳକୁ ଯେ ଅନାଇ ହସେ ତା ପଛରେ କାଳ ଲୁଚି ବସିଥାଏ। 36 ନମ୍ବର ଥିଲା, ଛାୟା କେତେବେଳେ ବଢ଼ିଯାଏ। ଆୟୁ ସୂର୍ଯ୍ୟ ଯେତେବେଳେ ଅସ୍ତ ହୁଏ ଛାୟା ସେତେବେଳେ ବଢ଼ିଯାଏ। 37 ନମ୍ବର ଥିଲା, ରାଧାନାଥ ମାୟାକୁ କାହା ସହିତ ତୁଳନା କରିଛନ୍ତି। ରାଧାନାଥ ମାୟାକୁ ଛାୟା ସହିତ ତୁଳନା କରିଛନ୍ତି। 38 ନମ୍ବର ଥିଲା, ମାୟାର ଚେର ଭେଦିଗଲେ କି କ୍ଷତି ହୁଏ। ମାୟାର ଚେର ଯେତିକି ବଢ଼ିଥାଏ ଅନନ୍ତ ସେତିକି ରଗଡ଼ିଥାଏ ଏବଂ ଯମ ଯନ୍ତ୍ରଣା ବଢ଼ିଥାଏ।
49 ନମ୍ବର ଦେଲା ଅନନ୍ତ କିଏ, ଅନନ୍ତ ହେଉଛି ଯମ। 40 ନମ୍ବର ଦେଲା ବେଳ ଥାଉ ଥାଉ କ'ଣ ଅର୍ଜନ କରିବାକୁ କବି ପରାମର୍ଶ ଦେଇଛନ୍ତି, ବେଳ ଥାଉ ଥାଉ ଧର୍ମ ଅର୍ଜନ କରିବାକୁ କବି ପରାମର୍ଶ ଦେଇଛନ୍ତି। 41 ନମ୍ବର ଦେଲା ସଂସାରରେ ଜନ୍ମ ଫଳରୁ କ'ଣ ମିଳେ, ସଂସାରରେ ଜନ୍ମ ଫଳରୁ ବଡ଼ପଣ ମିଳେ। 42 ନମ୍ବର ଦେଲା ବଡ଼ପଣ କିପରି ଚିରସ୍ଥାୟୀ ହୁଏ, ବଡ଼ପଣ ଧର୍ମ ଦ୍ୱାରା ଚିରସ୍ଥାୟୀ ହୁଏ। 43 ନମ୍ବର ଦେଲା ବିଧାତା କି ପୋତ ଗଢ଼ିଛନ୍ତି, ବିଧାତା ଧର୍ମର ପୋତ ଗଢ଼ିଛନ୍ତି। 44 ନମ୍ବର ଦେଲା ଭଗବାନ କାହିଁକି ଧର୍ମର ପୋତ ଗଢ଼ିଛନ୍ତି, ସଂସାର ରୂପକ ବାରିଧିରୁ ପାର ହେବା ପାଇଁ ଭଗବାନ ଧର୍ମର ପୋତ ଗଢ଼ିଛନ୍ତି, ସଂସାରକୁ କବି କାହା ସହିତ ତୁଳନା କରିଛନ୍ତି। 45 ନମ୍ବର ପ୍ରଶ୍ନ ସଂସାରକୁ କବି ବାରିଧି ସହିତ ତୁଳନା କରିଛନ୍ତି। 46 ଦେଲା ସଂସାରର ମହତ୍ପଣିଆ କ'ଣ, ସଂସାରରେ ମହତ୍ପଣିଆ ହେଲା ଧର୍ମ। 47 ନମ୍ବର ଦେଲା ସଂସାରର ସବୁ ବଡ଼ପଣକୁ କବି କ'ଣ ବୋଲି କହିଛନ୍ତି, ସଂସାରର ସବୁ ବଡ଼ପଣକୁ କବି ଅଢ଼େଇ ଦିନିଆ ବୋଲି କହିଛନ୍ତି। 48 ନମ୍ବର ପ୍ରଶ୍ନ ଦେଲା ଦି ଲୋକ ସାଧିନୀ ବୋଲି କବି କାହାକୁ କହିଛନ୍ତି, ଦି ଲୋକ ସାଧିନୀ ବୋଲି କବି ସ୍ୱର୍ଗ ଓ ମତ୍ସ୍ୟକୁ କହିଛନ୍ତି। 49 ନମ୍ବର ଦେଲା କେଉଁ ବଡ଼ପଣରେ ମତି ବଳାଇବାକୁ କବି ପରାମର୍ଶ ଦେଇଛନ୍ତି, ଯେଉଁ ବଡ଼ପଣ ଦି ଲୋକର ହିତ ସାଧନ କରେ ଏବଂ ଯାହା ପାଖକୁ କାଳ ପ୍ରବେଶ କରେ ନାହିଁ, କବି ସେହି ବଡ଼ପଣରେ ମତି ବଳାଇବାକୁ ପରାମର୍ଶ ଦେଇଛନ୍ତି। 50 ନମ୍ବର ଦେଲା କେଉଁଥିରେ ମନ ବାହୁଡ଼ାଇ ନେବାକୁ କବି ରାଜାମାନଙ୍କୁ ପରାମର୍ଶ ଦେଇଛନ୍ତି, କବି ଲାଳସରୁ ମନ ବାହୁଡ଼ାଇ ନେବା ପାଇଁ କବି ରାଜାମାନଙ୍କୁ ପରାମର୍ଶ ଦେଇଛନ୍ତି। 51 ନମ୍ବର ଦେଲା ନିଜେ ଉଚ୍ଚ ହୋଇ କ'ଣ ଲାଭ କରିବା ପାଇଁ କବି ରାଜାମାନଙ୍କୁ ପରାମର୍ଶ ଦେଇଛନ୍ତି, ନିଜେ ଉଚ୍ଚ ହୋଇ ଉଚ୍ଚତର ଗତି ଲାଭ କରିବା ପାଇଁ ରାଜାମାନଙ୍କୁ ପରାମର୍ଶ ଦେଇଛନ୍ତି। 2 ନମ୍ବର ଦେଲା ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ, ଦୁଇଟି ବାକ୍ୟରେ ଉତ୍ତର ଦିଅ। ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ 2 ନମ୍ବର, ଲେଖା ଓ ଲେଖକଙ୍କ ସୂଚନା ପାଇଁ 1 ନମ୍ବର, ଉତ୍ତର ପାଇଁ 1 ନମ୍ବର ରହିବ। 1 ନମ୍ବର ଦେଲା କବି ରାଧାନାଥ କେଉଁମାନଙ୍କୁ କେଶରୀ ଓରସେ ସ୍ୱାନ ବୋଲି କହିଛନ୍ତି, କବି ହେଉଛନ୍ତି ରାଧାନାଥ ରାୟ, କବିତା ହେଉଛି ବଡ଼ପଣ। କବି ରାଧାନାଥ ରାୟ ମହାରାଜାମାନଙ୍କୁ କେଶରୀ ଓରସେ ସ୍ୱାନ ବୋଲି କହିଛନ୍ତି। 2 ନମ୍ବର ପ୍ରଶ୍ନ ଦେଲା ପୂର୍ବପୁରୁଷର ବିଶାଳ ପ୍ରତିଷ୍ଠାକୁ କବିଙ୍କ ସମୟରେ ରାଜାମାନେ କିପରି ନଷ୍ଟ କରିଥିଲେ, ନା କବି ହେଉଛନ୍ତି ରାଧାନାଥ ରାୟ, କବିତା ହେଉଛି ବଡ଼ପଣ। ପୂର୍ବପୁରୁଷ ବିଶାଳ ପ୍ରତିଷ୍ଠାକୁ କବିଙ୍କ ସମୟରେ ରାଜାମାନେ ବିକି ଭାଙ୍ଗି ନଷ୍ଟ କରିଥିଲେ। 3 ନମ୍ବର ପ୍ରଶ୍ନ ଦେଲା ବର୍ଣ୍ଣି ଶିଖା ପରି ସର୍ଦ୍ଦା ଉର୍ଦ୍ଧ୍ୱଗାମୀ କାହା ଉଦ୍ଦେଶ୍ୟରେ କୁହାଯାଇଛି, କବି ରାଧାନାଥ ରାୟ, କବିତା ବଡ଼ପଣ। ବର୍ଣ୍ଣି ଶିଖା ପରି ସଦା ଉର୍ଦ୍ଧ୍ୱଗାମୀ ଉତ୍କଳର ସ୍ୱାମୀମାନଙ୍କ ଉଦ୍ଦେଶ୍ୟରେ କୁହାଯାଇଛି। 4 ନମ୍ବର ପ୍ରଶ୍ନ ହେଲା ପ୍ରାଚୀନ ଓଡ଼ିଶାର ରାଜାମାନେ କିପରି ଉଦାର ଥିଲେ, କବି ହେଉଛନ୍ତି ରାଧାନାଥ ରାୟ, କବିତା ହେଉଛି ବଡ଼ପଣ। ପ୍ରାଚୀନ ଓଡ଼ିଶାର ରାଜାମାନେ ରାଜ୍ୟକୁ ଏକ ପରିବାର ମଣୁଥିଲେ। 5 ନମ୍ବର ପ୍ରଶ୍ନ ଦେଲା ରାଜା ଓ ପ୍ରଜାମାନଙ୍କ ମଧ୍ୟରେ ପ୍ରାଚୀନ ସମ୍ପର୍କ କିପରି ଥିଲା, କବି ହେଉଛନ୍ତି ରାଧାନାଥ ରାୟ, କବିତା ବଡ଼ପଣ। ରାଜା ପ୍ରଜାମାନଙ୍କ ମଧ୍ୟରେ ପ୍ରାଚୀନ ସମ୍ପର୍କ ବାଜ ପାରା ଭରି ଥିଲା। 6 ନମ୍ବର ଦେଲା କାହା କାହାର ସମ୍ପର୍କକୁ ବାଜ ଓ ପାରାର ସମ୍ପର୍କ ବୋଲି କୁହାଯାଇଛି, କବି ହେଉଛନ୍ତି ରାଧାନାଥ ରାୟ, କବିତା ବଡ଼ପଣ। ରାଜା ପ୍ରଜାମାନଙ୍କ ମଧ୍ୟର ସମ୍ପର୍କକୁ ବାଜ ଓ ପାରାର ସମ୍ପର୍କ ବୋଲି କୁହାଯାଇଛି। 7 ନମ୍ବର ଦେଲା ପ୍ରଜାଙ୍କ ଶ୍ରମାର୍ଜିତ ଗ୍ରାସ କିଏ କାଢ଼ି ନେଇଛି, କବି ହେଉଛନ୍ତି ରାଧାନାଥ ରାୟ, କବିତା ବଡ଼ପଣ। ପ୍ରଜାଙ୍କ ଶ୍ରମାର୍ଜିତ ଗ୍ରାମ ରାଜଭୋଗ ଅଭିଳାଷ କାଢ଼ି ନେଇଛି। 8 ନମ୍ବର ପ୍ରଶ୍ନ ଦେଲା ନିର୍ମମ ବିଦେଶୀ ନୀତି କ'ଣ, କବି ହେଉଛନ୍ତି ରାଧାନାଥ ରାୟ, କବିତା ବଡ଼ପଣ। ନିର୍ମମ ବିଦେଶୀ ନୀତି ହେଉଛି ସର୍ବଶୋଷୀ ନୀତି। 9 ନମ୍ବର ପ୍ରଶ୍ନ ଦେଲା ଦେଶୀ ରାଜାମାନେ କିପରି ବିଦେଶୀ ନୀତି ଆପଣେଇଥିଲେ, କବି ହେଉଛନ୍ତି ରାଧାନାଥ ରାୟ, କବିତା ବଡ଼ପଣ। ଦେଶୀ ରାଜାମାନେ ନିର୍ମମ ଓ ସର୍ବଶୋଷୀ ବିଦେଶୀ ନୀତିକୁ ଆପଣେଇଥିଲେ। 10 ନମ୍ବର ପ୍ରଶ୍ନ ଦେଲା ରାଜାମାନେ ପ୍ରଜାମାନଙ୍କୁ କିପରି ଭୟଭୀତ କରାଉଥିଲେ, କବି ହେଉଛନ୍ତି ରାଧାନାଥ ରାୟ, କବିତା ବଡ଼ପଣ।
राजा माने प्रजामानंकु विदेशी बंदूक देखाई भयभीत करथिले। 11 नंबर प्रश्न दला दरबार कालीन राजामानंकर राजधर्म किपरि थिला। कवि राधानाथ राय, कविता बड़कण। दरबार कालीन राजामानंकर राजधर्म प्रजा धन बुहा थिला। 12 नंबर प्रश्न हला राजा माने विदेशी को किपरि कुकुटान खुआउथिले। कवि राधानाथ राय, कविता बड़कण। दुखी रंक अरक्षित दुख दे राजा माने विदेशी को कुकुटांड खुआउथिले। 13 नंबर देला राजा माने कौन पाई टाकी रहिथिले बोली कहा जाइछि। कवि राधानाथ राय, कविता बड़कण। राजा माने जरिमाना पाई टाकी रहिथिले बोली कहा जाइछि। 14 नंबर देला धन अर्जन र प्रकृत सुफल किपरि मिले बोली कवि कहिछन्ति। कवि राधानाथ राय, कविता बड़कण। धन अर्जन रे प्रकृत सुफल सुव्यय रे मिले बोली कवि कहिछन्ति। 15 नंबर देला मनीषर मृत्यु परे ता अर्जित धनर की परिणत हुए। कवि राधानाथ राय, कविता बड़कण। मनीषर मृत्यु परे ता अर्जित धन को से सांगरे नहीं जाए नाही, ता सेमिति पड़ी रही थाए। 16 नंबर देला विश्व विजय अलेक्जेंडर काहीकि अश्रु सिक्त गंड करथिले। कवि राधानाथ राय, कविता बड़कण। जीणीबाकु आउ धराखंड नथिबारु विश्वविजय अलेक्जेंडर अश्रुसिक्त गंड करथिले। 17 नंबर देला आसीथिले फेरिगली शून्य हस्ते किए केतेबेले कहिथिले। कवि राधानाथ राय, कविता बड़कण। आसीथिले फेरिगली शून्य हस्ते अलेक्जेंडर मल्लाबेले कहिथिले। 18 नंबर देला राजा माने प्रजामानक ठारु शोषण करी आणुथिबा वित्त किपरि व्ययित करथिले। कवि राधानाथ राय, कविता बड़कण। राजा माने प्रजामानक ठारु शोषण करी आणिथिबा वित्त गणिका उकिल छामुआ मानंकु व्ययित करथिले। 19 नंबर देला कवि काहीकि कालकु निष्ठुर अविश्वास बोली कहिछन्ति। कवि राधानाथ राय, कविता बड़कण। कालकु कवि निष्ठुर अविश्वासी बोली कहिछन्ति कारण काल हठात आसी हाबड़ी जाए और हठात मध्य सांगरे नहीं जाए। 20 नंबर है माया बढ़ले कौन हुए। कवि राधानाथ राय, कविता बड़कण। माया बढ़ीले अंतकर गड़े जम जंत्रणा प्राप्त हुए। 21 नंबर है धर्मपोत किए और काहीकि करिछन्ति। कवि राधानाथ राय, कविता बड़कण। धर्मपोत सृष्टिकर्ता ब्रह्मा संसार रूप बारिधि को तरवापी गढ़ी। 22 रे देला प्रकृत बड़कण कौन। कवि राधानाथ राय, कविता बड़कण। प्रकृत बड़कण हेउछि धर्मकण। 23 नंबर देला उच्च होई लभ उच्चतर गति किए काहाकु कहिछन्ति। कवि राधानाथ राय, कविता बड़कण। उच्च होई लभ उच्चतर गति कवि समाज रे थिबा समस्त मनुष्य को कहिछन्ति। घर है संक्षिप्त उत्तरमूलक प्रश्न। 30 टी शब्द रे उत्तर लेख। प्रश्नर मूल्य 3 नंबर। लेखा लेखकों पर 1 नंबर, उत्तर पर 2 नंबर। प्रत्येक प्रश्नर उत्तर पर कवि कवितार नाम रहा। 1 नंबर देला पूर्वपुरुष प्रतिष्ठा विषय कवि कि सूचना देखते। कवि राधानाथ राय, कविता बड़कण। गंगा ठार गोदावरी पर्यंत दिने यही उत्कल कीर्तिकलाप व्यापी जाता। बहिर्सत्व ए देश को आक्रमण करने को प्रमाद गणुले। एबे मध्य एकामर काननर लिंगराज मंदिर कोणार्क मंदिर रे उत्कलीय कारुकला वीरत्व भास्वर हो रही। कवि पूर्वपुरुष को केसरी बा सिंह सहित तुलना करिछन्ति। सेमानंक प्रतिष्ठा एते विशाल थिला जे जहाँ परवर्ती दादाय माने केवल बिकी भांगी चली जाउथिले। 2 नंबर प्रश्न देला उत्कलर पूर्व सम्राट मानक परिचय कुकुरथिला। कवि राधानाथ राय, कविता बड़कण। उत्कलर पूर्व सम्राट माने सिंह सदृश पराक्रमी थिले एवं विशाल साम्राज्य प्रतिष्ठा करथिले। बन्नीशिखा सदृश सेमाने सदासर्वदा ऊर्ध्वगामी थिले। राजा माने परम उदार थिले। निजर उदारपण हेतु राज्य को एक परिचय सदृश मन करथिले एवं प्रजा मानक वात्सल्य स्नेह बांधि रखुथिले। 3 नंबर प्रश्न देला राजा प्रजा एबे हेले बाजपाला क्यों प्रसंगरे कुआ जाउछि। कवि राधानाथ राय, कविता बड़कण।
କବି ଦରବାରରେ ଯୋଗ ଦେଇଥିବା ରାଜାମାନଙ୍କୁ ବ୍ୟଙ୍ଗ କରି ପୂର୍ବ ରାଜାମାନଙ୍କର ମହତ୍ତ୍ୱ ପ୍ରତିପାଦନ କରିଛନ୍ତି। ରାଜା ପ୍ରଜା ଏବେ ହେଲେ ବାଜପାରା, ଅର୍ଥ ଛଞ୍ଚାଣ ଯେପରି ପାରାକୁ ଆକ୍ରମଣ କରି ତାର ମୃତ୍ୟୁ ସାଧନ କରିଥାଏ, ସେହିପରି ରାଜାମାନେ ପ୍ରଜାଙ୍କୁ ଶୋଷଣ କରି ସେମାନଙ୍କୁ ହୀନ କରିଦେଇଥିଲେ। 4 ଦେଲା, ଧନ ଅର୍ଜନ ଓ ଏହାର ସୁବ୍ୟୟ କିପରି ହୋଇପାରିବ ବୋଲି କବି ପରାମର୍ଶ ଦେଇଛନ୍ତି। କବି ରାଧାନାଥ ରାୟ, କବିତା ବଡ଼ପଣ। ପରକୁ ଶୋଷଣ କରି ଧନ ଅର୍ଜନ କରିବା ଅନୁଚିତ କର୍ମ। ଅର୍ଜିତ ଧନର ସୁଫଳ କେବଳ ସୁବ୍ୟୟରେ ପ୍ରତିପାଦିତ ହୁଏ। ତେଣୁ କବି କହିଛନ୍ତି ଯେ ଯକ୍ଷ ଭଳି ଧନକୁ ଜଗି ବସିଲେ କିଛି ଫଳ ନାହିଁ, ସଫଳତାର ସହିତ ଧନକୁ ଯଥାର୍ଥ ଭାବରେ ଖର୍ଚ୍ଚ କରିବା ଉଚିତ। 5 ଦେଲା, ଆଲେକ୍ସାଣ୍ଡରଙ୍କ ଶେଷ ଇଚ୍ଛା କ'ଣ ଥିଲା। କବି ରାଧାନାଥ ରାୟ, କବିତା ବଡ଼ପଣ। ଦିଗ୍ବିଜୟ ଆଲେକ୍ସାଣ୍ଡର ସମଗ୍ର ପୃଥିବୀକୁ ଜୟ କଲା ପରେ ମଧ୍ୟ ତାଙ୍କର ଚିକିତ୍ସା ଅବନମିତ ହୋଇ ନଥିଲା। ସେ ମୃତ୍ୟୁ ସମୟରେ ନିଜର ଶେଷ ଇଚ୍ଛା ପ୍ରକାଶ କରି କହିଥିଲେ, ମୋ ପିଣ୍ଡରୁ ପ୍ରାଣ ଚାଲିଗଲା ପରେ ମୋ ଶବକୁ କୋକେଇରେ ନେଲାବେଳେ ଦୁଇ ପାଖକୁ ମୋର ଦୁଇ ହାତ ଝୁଲାଇ ଦେବ। ମୋର ଖାଲି ହାତକୁ ଦେଖେଇ ଜଗତ ଜାଣିବ ମୁଁ ଶୂନ୍ୟ ହସ୍ତରେ ଆସିଥିଲି, ଶୂନ୍ୟ ହସ୍ତରେ ଫେରିଗଲି। 6 ଦେଲା, ଗୃଷ୍ଟିମୁଖେ ଢାଳି ଯଜ୍ଞ କୁଣ୍ଡେ ଘୃତ କେଉଁ ପ୍ରସଙ୍ଗରେ କୁହାଯାଇଛି ପୂଜାରେ। କବି ରାଧାନାଥ ରାୟ, କବିତା ବଡ଼ପଣ। ଗୃଷ୍ଟିମୁଖେ ଢାଳି ଯଜ୍ଞ କୁଣ୍ଡ ଘୃତ, ଏହାର ଅର୍ଥ ପାପର୍ଜିତ ଧନ ଗ୍ରହଣ କରି ଲୋକମାନେ ପାପ ଅର୍ଜନ କରିଚାଲିଛନ୍ତି। ଘୁଷୁରୀ ମୁଖରେ, ଘୁଷ୍ଟି ଅର୍ଥ କ'ଣ, ଘୁଷୁରୀ ମୁହଁରେ ଢାଳି ଯଜ୍ଞ କୁଣ୍ଡ ଘୃତ, ଯଜ୍ଞ କୁଣ୍ଡ ଯେଉଁ ଘିଅ, ତ ଘୁଷୁରୀ ମୁହଁରେ ଘିଅ ଢାଳିବା ପରି ଯାହା ପାପ ଅର୍ଜିତ ଧନ ଗ୍ରହଣ କରି ପାପ ଅର୍ଜନ କରିବା ତାହା। ଉକ୍ତି ପଙ୍କ୍ତିଟି ପାପ ଅର୍ଜନ ପ୍ରସଙ୍ଗରେ କୁହାଯାଉଛି। 7 ଦେଲା, ରାଜା ଜମିଦାର ଅର୍ଥ କିପରି ଅପବ୍ୟୟିତ ହୋଇଥିଲା ବୋଲି କବି ଉଲ୍ଲେଖ କରିଛନ୍ତି। କବି ରାଧାନାଥ ରାୟ, କବିତା ବଡ଼ପଣ। ଅତୀତ କାଳରେ ଉତ୍କଳର ରାଜା ମହାରାଜାମାନେ ପରମ ଉଦାର ଥିଲେ, କିନ୍ତୁ ସେମାନଙ୍କର ଅଯୋଗ୍ୟ ଉତ୍ତରାଧିକାରୀ ରାଜା ଜମିଦାରୀମାନେ ଦୁଃଖୀ ରଙ୍କି ଅରକ୍ଷିତ ବିଧବାମାନଙ୍କୁ ଶୋଷଣ କରି ପ୍ରଜାମାନଙ୍କଠାରୁ କର ଆଦାୟ କରି ମଣିଷ ଓକିଲ ଛାମୁଆଙ୍କୁ ପୋଷିବାରେ ଅର୍ଥ ଅପବ୍ୟୟ କରୁଥିଲେ ବୋଲି କବି ଉଲ୍ଲେଖ କରିଛନ୍ତି। 8 ପ୍ରଶ୍ନ ଦେଲା, ଧର୍ମପଥ କିଏ ଓ କାହିଁକି ଗଢ଼ିଛନ୍ତି। କବି ରାଧାନାଥ ରାୟ, କବିତା ବଡ଼ପଣ। ଏହି ଜଗତରେ ମନୁଷ୍ୟ ହେଉଛି ଶ୍ରେଷ୍ଠ ପ୍ରାଣୀ। ଏହି ଜନ୍ମର ସଫଳତା ଧର୍ମାର୍ଜନ ଦ୍ୱାରା ହିଁ ପ୍ରତିପାଦିତ ହୋଇଥାଏ। ମନୁଷ୍ୟ ଧର୍ମ ଅର୍ଜନ କରି ପ୍ରକୃତ ବଡ଼ପଣର ଅଧିକାରୀ ହେବାକୁ କବି ପ୍ରେରଣା ଦେଇଛନ୍ତି। ଏହି ଧର୍ମରୂପକ ପୋଥ ବିଧାତା ଗଢ଼ିଛନ୍ତି, ତା ଦ୍ୱାରା ମନୁଷ୍ୟ ଏହି ସଂସାର ବାରିଧିକୁ ତରିବା ପାଇଁ ସମର୍ଥ ହେବ। 9 ଦେଲା, ମଣିଷ ଜୀବନରେ କାଳର ମହତ୍ତ୍ୱକୁ କବି କିପରି ବର୍ଣ୍ଣନା କରିଛନ୍ତି। କବି ରାଧାନାଥ ରାୟ, କବିତା ବଡ଼ପଣ। ମଣିଷ ଜୀବନର କାଳର ଅପ୍ରତହତ ଉପସ୍ଥିତିକୁ କବି ସୁନ୍ଦର ଭାବରେ ପ୍ରକାଶ କରିଛନ୍ତି। କାଳ ହେଉଛି ବଡ଼ କ୍ରୁର ଓ ଅବିଶ୍ୱାସୀ, ସେ ଯେ କୌଣସି ମୁହୂର୍ତ୍ତରେ ଆସି ପହଞ୍ଚିପାରେ। ଦୁର୍ଲଙ୍ଘନୀୟ ତା'ର ରାଜୁତି, ସର୍ବସ୍ଥିତିରେ ସେ ବିଦ୍ୟମାନ। ପୁନଶ୍ଚ ଯେଉଁମାନେ କାଳ ଦୂରରେ ରହିଛି ବୋଲି ଖସୁଥାନ୍ତି, କାଳ ସେମାନଙ୍କ ପରରେ ହସିକରି ଲୁଚି ରହିଥାଏ। ସେ ବଜ୍ର ଦାନ୍ତରେ ତାକୁ ଚୂର୍ଣ୍ଣ ବିଚୂର୍ଣ୍ଣ କରିଥାଏ, ତେଣୁ ତାକୁ ବିଶ୍ୱାସ ନେଇ କାର୍ଯ୍ୟ କରେ, ଧର୍ମ ବଳରେ ବଡ଼ପଣ ହାସଲ କରିହୁଏ। ସେହି ବଡ଼ପଣ ପାଖରେ ତା'ର ବଜ୍ରଦନ୍ତ କାମ କରେ ନାହିଁ, ତା ପାଖରେ କାଳ ପରାସ୍ତ ହୋଇଥାଏ। ସେହିଭଳି ବ୍ୟକ୍ତି ମରି ମଧ୍ୟ ଅମର ହୋଇଥାଏ। 10 ଦେଲା, କେଉଁ ଦୁଃଖରୁ ନିସ୍ତାର ଲାଭ କରିବା ପାଇଁ ହୁସିଆର ହୋଇ ରହିବାକୁ କବି ପରାମର୍ଶ ଦେଇଛନ୍ତି। କବି ରାଧାନାଥ ରାୟ, କବିତା ବଡ଼ପଣ। କବି ଦାର୍ଶନିକ ତତ୍ତ୍ୱକୁ ବିଶ୍ଳେଷଣ କରି ମଣିଷକୁ ମୋହ ମାୟା ଗ୍ରସ୍ତ ଜୀବନରୁ ଦୂରେଇ ରହି ସାରମର୍ମ ଦେଇ ଏପରି କହିଛନ୍ତି, ମଣିଷର ମାୟାବନ୍ଧ ଯେତିକି ବଢ଼ିଥାଏ ମୃତ୍ୟୁ ତାକୁ ସେତିକି କଷ୍ଟ ଦେଇଥାଏ। ଜୀବନ ଓ ମୃତ୍ୟୁର କଠିନ ଝିଙ୍କା ଝିଙ୍କି ରୂପକ ଦୁଃଖରୁ ନିସ୍ତାର ଲାଭ ପାଇଁ ମୋହ ମାୟା ତ୍ୟାଗ କରିବାକୁ କବି ମଣିଷକୁ ସଚେତନ କରାଇଛନ୍ତି। ପ୍ରଶ୍ନ ଦେଲା, ଉଚ୍ଚତର ଗତି କିପରି ଲାଭ କରାଯାଇପାରିବ ବୋଲି କବି କହିଛନ୍ତି। କବି ହେଉଛନ୍ତି ରାଧାନାଥ ରାୟ, କବିତା ହେଉଛି ବଡ଼ପଣ। ଉଚ୍ଚତର ଗତି ଲାଭ କରିବାକୁ ହେଲେ ରାଜଧର୍ମକୁ ମାନି ଚଳିବା ସଙ୍ଗେ ସଙ୍ଗେ ଆମକୁ ଆତ୍ମତତ୍ତ୍ୱ ଲାଭ କରିବାର ପ୍ରୟାସ କରିବାକୁ ପଡ଼ିବ।
ଫଳରେ ସଂସାର କ୍ଷେତ୍ରରେ ଆମେ ସମ୍ମାନଜନକ ଭାବେ ଚଳିବା ସଙ୍ଗେ ସଙ୍ଗେ ଉଚ୍ଚ ଆଧ୍ୟାତ୍ମିକ ଉପଲବ୍ଧିର ଅଧିକାରୀ ହୋଇପାରିବା। 13 ନମ୍ବର ପ୍ରଶ୍ନ ଦେଲା, ବଣ କ'ଣ ନିନ୍ଦା କରିବାର କାରଣ କ'ଣ? କବି ହେଉଛନ୍ତି ରାଧାନାଥ ରାୟ, କବିତା ହେଉଛି ବଡ଼ବଣ। ନିନ୍ଦା ଶବ୍ଦର ଅର୍ଥ ହେଉଛି ଯାହା ମଜବୁତ ବା ଭଙ୍ଗୁର ନୁହେଁ। ବଡ଼ପଣ ନିଦା କରିବା, ନିନ୍ଦା ନୁହେଁ, ବଡ଼ପଣ ନିଦା କରିବାର କାରଣ କ'ଣ? ତ ନିଦା ଶବ୍ଦର ଅର୍ଥ ହେଉଛି ମଜବୁତ ବା ଭଙ୍ଗୁର ନୁହେଁ। ପ୍ରକୃତ ବଡ଼ପଣ ଧର୍ମ କାର୍ଯ୍ୟ ସାଧନା ଦ୍ୱାରା ଅର୍ଜିତ ପୁଣ୍ୟରୁ ମିଳିଥାଏ, ଯାହା ମନୁଷ୍ୟକୁ ଏହି ସଂସାରରେ ଯଶଶୀଳ ମହିୟାନ କରିଥାଏ। ଧର୍ମପଥରେ ଚଳି ଯେଉଁ ମହତ୍ଵ ବା ବଡ଼ପଣ ଅର୍ଜନ କରାଯାଏ, ତାହାକୁ କାଳର ବଜ୍ରତନ୍ତ ଭଙ୍ଗ କରିପାରେ ନାହିଁ। ସେହି ବଡ଼ପଣ ମଣିଷର ମୃତ୍ୟୁ ପରେ ମଧ୍ୟ ପ୍ରତିଷ୍ଠା ହରାଇ ନଥାଏ। ତେଣୁ କବି ବଡ଼ପଣକୁ ନିଦା କରିବା ଯଥାର୍ଥ ଅଟେ। 14 ନମ୍ବର ପ୍ରଶ୍ନ ଦେଲା, ଅନ୍ତକର ବଜ୍ରଦନ୍ତ କେଉଁଠି ଭାଙ୍ଗିଯାଏ? କବି ହେଉଛନ୍ତି ରାଧାନାଥ ରାୟ, କବିତା ବଡ଼ପଣ। ପ୍ରକୃତରେ ବଡ଼ପଣ ମନୁଷ୍ୟ ତାର ଧର୍ମ ସାଧନାରେ ହିଁ ପାଇପାରିଥାଏ। ଧନ ଯୌବନ ପ୍ରଭୁତର ବଡ଼ିମା କାଳର ବଜ୍ର ଦନ୍ତାଘାତରେ ଭାଙ୍ଗି ଯାଇଥାଏ, କିନ୍ତୁ ଧର୍ମ ନିକଟରେ ହିଁ ବଜ୍ରଦନ୍ତ ଭାଙ୍ଗି ଯାଇଥାଏ। 15 ନମ୍ବର ପ୍ରଶ୍ନ ଦେଲା, କାହାର କଠିନ ଝିଙ୍କା ଝିଙ୍କିରୁ ନିସ୍ତାର ପାଇଁ ହୁସିଆର ହେବାକୁ କବି କହିଛନ୍ତି? କବି ହେଉଛନ୍ତି ରାଧାନାଥ ରାୟ, କବିତା ହେଉଛି ବଡ଼ପଣ। ମନୁଷ୍ୟ ସଂସାରରେ ବସ କଲା, ସଂସାରର ମାୟାରେ ମନୁଷ୍ୟ ପ୍ରଲୁବ୍ଧ ହୋଇ ମାୟାର ଆକର୍ଷଣ ବଢ଼ି ଚାଲିଥାଏ। ମାୟାର ଆକର୍ଷଣ ବଢ଼ିଲେ କାଳର ଯନ୍ତ୍ରଣା ସହ୍ୟ କରିବାକୁ ପଡ଼ିଥାଏ। ତେଣୁ କାଳର କଠିନ ଝିଙ୍କା ଝିଙ୍କିରୁ ନିସ୍ତାର ପାଇଁ ହୁସିଆର ହେବାକୁ କବି କହିଛନ୍ତି। 16 ନମ୍ବର ପ୍ରଶ୍ନ ଦେଲା, ମାୟାର ଛାୟା କିପରି ବଢ଼ିଯାଏ? କବି ରାଧାନାଥ ରାୟ, କବିତା ବଡ଼ପଣ। ସୂର୍ଯ୍ୟ ଯେତିକି ଅସ୍ତ ହେବାକୁ ଲାଗେ, ଛାୟା ସେତିକି ସେତିକି ପ୍ରଲମ୍ବିତ ହୁଏ। ଅନୁରୂପ ଭାବରେ ମନୁଷ୍ୟର ଆୟୁ ସୂର୍ଯ୍ୟ ଯେତିକି ଅସ୍ତ ହେବାକୁ ଲାଗେ, ଅର୍ଥାତ୍ ଆୟୁଷ ଯେତିକି ବଢ଼ି ବଢ଼ି ଚାଲେ, ଏ ସଂସାର ପ୍ରତି ମାୟା ରୂପକ ଛାୟା ସେତିକି ବଢ଼ି ବଢ଼ି ଚାଲିଥାଏ। 17 ନମ୍ବର ପ୍ରଶ୍ନ ଦେଲା, କେଉଁଥିରୁ ମନକୁ ବାହୁଡ଼ାଇ ନେବା ପାଇଁ କବି କହିଛନ୍ତି? କବି ରାଧାନାଥ ରାୟ, କବିତା ବଡ଼ପଣ। ମନୁଷ୍ୟକୁ ଧନ ମାନ ଯୌବନ ପଦପଦବୀ ପ୍ରଭୃତି ସଂସାରର ମାୟା ମଧ୍ୟ ମୋହରେ ବାନ୍ଧି ରଖିଥାଏ। ଏହି ମାୟା ମୋହରୁ ବାହୁଡ଼ାଇ ନେଇ ଧର୍ମପଥରେ ପଥିକ ହେବା ପାଇଁ କବି ଉପଦେଶ ଦେଇଛନ୍ତି। ମୋରେ ଦେଲା ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ, ପ୍ରତ୍ୟେକ ପ୍ରଶ୍ନର ଉତ୍ତର 150 ଶବ୍ଦ ମଧ୍ୟରେ ଲେଖ, ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ 5 ନମ୍ବର। ପ୍ରଥମ ପ୍ରଶ୍ନଟି ଦେଲା, ବଡ଼ପଣ କବିତାର ସାରମର୍ମ ଲେଖ। କବିବର ରାଧାନାଥ ରାୟ ଥିଲେ ଜଣେ ସଚେତନଶୀଳ କାବ୍ୟଶିଳ୍ପୀ। ସେ ନୂତନ ପୁରାତନ ସଂଯୋଜନ ସେତୁ, ମଧ୍ୟଯୁଗୀୟ ଓଡ଼ିଆ ବାକ୍ୟ ସୁନ୍ଦରୀଙ୍କର ଅଳଙ୍କାର ଲାସ୍ୟମୟ ଝଙ୍କାର ଯେଉଁ ସମୟରେ କ୍ରମଶଃ ନିଷ୍ପ୍ରଭ ହୋଇ ଆସିଥିଲା, ସେହି ସମୟରେ କବିବର ରାଧାନାଥ ତାଙ୍କର ଲେଖନୀକୁ ଚାଳନୀ କରିଥିଲେ। ଅନ୍ଧକାର ମୁହୂର୍ତ୍ତକୁ ଛିନ୍ନ କରି ଆଲୋକବର୍ତ୍ତିକା ଜାଳିବା ପାଇଁ କବିବର ରାଧାନାଥ ଓଡ଼ିଆ ସାହିତ୍ୟକୁ ଓହ୍ଲାଇ ଆସିଥିଲେ। ଦରକାର ତାଙ୍କର ଏକ ବ୍ୟଙ୍ଗ କାବ୍ୟ, ଉକ୍ତି କାବ୍ୟରୁ ବଡ଼ପଣ କବିତାଟି ଆସିଅଛି। ବଡ଼ପଣ କବିତାରେ କବି ମଣିଷ ପଣିଆ ଉପରେ ଗୁରୁତ୍ୱାରୋପ କରିଛନ୍ତି। ଯେଉଁମାନେ ଇଂରେଜ ଶାସନ ସମୟରେ ଉଚ୍ଚ ପଦାଧିକାରୀ ଭାବରେ ନିଯୁକ୍ତି ପାଇଥିଲେ, ସେମାନେ ସମାଜରେ ନିଜକୁ ଜଣେ ଜଣେ ଶ୍ରେଷ୍ଠ ଜୀବ ବୋଲି ଭାବୁଥିଲେ। ଅନ୍ୟ ବ୍ୟକ୍ତିଙ୍କ ତୁଳନାରେ ସେମାନଙ୍କର ଆସନ ଉଚ୍ଚତର ବୋଲି ଚିନ୍ତା କରୁଥିଲେ। ମାତ୍ର ଉଚ୍ଚ ବଂଶଧରମାନେ ଏକ କର୍ପୂର ଉଡ଼ିଯାଇଥିଲେ ମଧ୍ୟ କନାକୁ ନେଇ ସେମାନେ ନିଜର ବଂଶ ଆଭିଜାତ୍ୟ ଓ ଗାରିମା ପ୍ରକାଶ କରିବାକୁ ଭୁଲୁନଥିଲେ। ତତ୍କାଳୀନ ସମାଜର ଧନୀ ମାନୀ ରାଜନ୍ୟ ଗୋଷ୍ଠୀ ଓ ଶିକ୍ଷିତ ସମ୍ପ୍ରଦାୟ ଇଂରେଜ ସାହେବମାନଙ୍କ ଅନୁକମ୍ପା ଲାଭ ପାଇଁ ପରସ୍ପର ମଧ୍ୟରେ ପ୍ରତିଯୋଗିତା ଆରମ୍ଭ କରିଦେଇଥିଲେ। ସାହେବମାନଙ୍କୁ ମାଗଣା କୋଠି ଭଡ଼ା ଛାଡ଼ିଦେବା, ଘୋଡ଼ାଗାଡ଼ିରେ ବିଭିନ୍ନ ସ୍ଥାନ ବୁଲାଇବା, ସେମାନଙ୍କର ଜିନିଷପତ୍ରକୁ ପ୍ରକୃତ ବାସଠାରୁ 4 ଗୁଣ ଅଧିକ ଦାମରେ ନିଲାମ କରିବା, ସାହେବମାନଙ୍କର ଆଗମନ ଉପଲକ୍ଷେ ସୁନ୍ଦର ସୁନ୍ଦର ତୋରଣ ଗଠନ କରିବା, ବିଭିନ୍ନ ବାଣ ପକାଇ ସେମାନଙ୍କୁ ସ୍ୱାଗତ ଜଣାଉଥିଲେ, ଅଭିନନ୍ଦନ ପତ୍ରରେ ସୁନେଲି କାଳୀର ନାମା ଛପାଇବା, କୌଣସି ରାଜକୀୟ ଉତ୍ସବରେ ସ୍ୱତଃପ୍ରକୃତ ଭାବରେ ଅର୍ଥଦାନ କରିବା, ବିଭିନ୍ନ ସ୍ଥାନରେ ଭୋଜି ସୁରା ପ୍ରଦାନ କରିବା, ବହୁ ଖାଦ୍ୟଦ୍ରବ୍ୟ
ଉପଢୌକନ ସ୍ୱରୂପ ଭେଟିଦେବା, ନାଚ ଗୀତାଦିରେ ସେମାନଙ୍କର ମନୋରଞ୍ଜନ କରିବା ଆଦି କ୍ଷେତ୍ରରେ ଏ ଦେଶର ଲୋକମାନଙ୍କ ମଧ୍ୟରେ ପ୍ରତିଯୋଗିତା ଚାଲିଥିଲା। ଯିଏ ଯେଉଁ ପରିମାଣରେ ସାହେବଙ୍କୁ ସନ୍ତୁଷ୍ଟ କରିପାରୁଥିଲେ ସିଏ ସେହି ପରିମାଣରେ ସାହେବଙ୍କର ଅନୁଗତ୍ୟ ଲାଭ କରୁଥିଲେ। ପୃଥିବୀ ରୂପକ ଘରେ ମଣିଷର ସ୍ଥିତି ମାତ୍ର ଅଳ୍ପ କେତୋଟି ମୁହୂର୍ତ୍ତ ପାଇଁ, ଅଳ୍ପ କେତେ ମୁହୂର୍ତ୍ତରେ ସ୍ଥିତି ପାଇଁ ଏତେ ଟଣା ଅଟରା ବା କ'ଣ ଆବଶ୍ୟକତା ରହିଛି। ଅହଙ୍କାରୀ ମଣିଷ ନିଜକୁ ଯେତେ ବଡ଼ ମନେ କଲେ ହିଁ ତାହା ବୃଷଭ ମଶା ସଦୃଶ ମୂଲ୍ୟହୀନ। ମଣିଷର ପ୍ରବେଶ ପ୍ରସ୍ଥାନରେ ପୃଥିବୀ କେବେ ନିଜକୁ ଗୁରୁ ବା ଲଘୁ ମନେ କରେ ନାହିଁ। ପ୍ରତ୍ୟେକ ମଣିଷ ଅନ୍ତର ମଧ୍ୟରେ ଏକ ଜ୍ଞାନନେତ୍ର ରହିଛି। ସେଇ ଜ୍ଞାନନେତ୍ର ଖୋଲି ଦେଖିଲେ ଏଠାରେ ସମସ୍ତେ ସମାନ ପର ଜଣାଯାଇଥାନ୍ତି, ସମାନ ପରି ଜଣାଯାଇଥାନ୍ତି। ସାନ ଏବଂ ବଡ଼ର ଜ୍ଞାନ କେବଳ ପୋଷକର ବାହ୍ୟ ରୂପ ମାତ୍ର। ଭେକ ତଳେ ସାନ ବଡ଼ର ଜ୍ଞାନ ନଥାଏ। ସାମାଜିକ ଜୀବନରେ ଆମେ ଇହଲୋକ ପରଲୋକର କର୍ମଫଳ ଉପରେ ବିଶ୍ୱାସ ସ୍ଥାପନା କରିଥାଉ। ମଣିଷ ବଡ଼ ହୁଏ ନିଜର କର୍ମଫଳ ଅନୁଯାୟୀ। ଉଚିତ କର୍ମ ଉଦ୍ଦେଶ୍ୟରେ ମାନବ ଧରାପୃଷ୍ଠରେ ଜନ୍ମଲାଭ କରିଥାଏ। ପୁଣି ଧର୍ମ ମଣିଷକୁ ଉନ୍ନତ ସୋପାନରେ ଅଧରୂଢ଼ କରିପାରେ। ମଣିଷ କେବଳ ତା'ର କର୍ମ ଓ ଧର୍ମକୁ ନେଇ ବଡ଼ ହୋଇଥାଏ। ତା'ର କର୍ମ ଓ ଧର୍ମରୁ ମଣିଷ ପଣିଆ ପ୍ରସ୍ଫୁଟିତ ହୋଇଥାଏ। ସୁକର୍ମକୁ ଧାରଣ କରିବା ଦ୍ୱାରା ମାନବର ଜନ୍ମ ସାର୍ଥକ ହୁଏ ଏବଂ କୁକର୍ମ ଆଚରଣ ଦ୍ୱାରା ମାନବର ଜନ୍ମ ସାର୍ଥକ ହୁଏ ତଥା ଧର୍ମ ଦ୍ୱାରା ସେ ପବିତ୍ର ହୋଇଥାଏ। ସେଥିପାଇଁ କର୍ମ ଓ ଧର୍ମ ମାନବର ଦୁଇଟି ସର୍ବଶ୍ରେଷ୍ଠ ଅଙ୍ଗ ବୋଲି ଧର୍ମଶାସ୍ତ୍ର ବାରମ୍ବାର ଉପଦେଶ ଦେଇଛି। ତେଣୁ କବି କହିଛନ୍ତି, ଧର୍ମ ଏକ ସିନା ମହତ ପଣିଆ, ଆଉ ବଡ଼ପଣ ଅଢ଼େଇ ଦିନିଆ। ବଡ଼ପଣ ଭାଇ ଏକା ସିନା ସେହି, ଛାଡ଼ଇ କେହି ଯା ନପାରଇ ନି। ମଣିଷର ଯଶ ଖ୍ୟାତି ସମୁଦ୍ର ବେଳାଭୂମିର ଅକ୍ଷର ସଦୃଶ। ସମୁଦ୍ରର ସିକତା ରାଶି ଉପରେ ଛୋଟ ପିଲା ନିଜ ନାମ ଲେଖି ଆନନ୍ଦ ଅନୁଭବ କରୁଥାଏ। ମାତ୍ର ଗୋଟିଏ ମୁହୂର୍ତ୍ତରେ ସାଗର ତରଙ୍ଗ ତାହା ନିଶ୍ଚିହ୍ନ କରିଦେଇଯାଏ। ସେହିପରି ଯଶ ଖ୍ୟାତି କ୍ଷଣକରେ ବୋହିଯାଇଥାଏ। ସବୁଠାରୁ ଧର୍ମ ହେଉଛି ମହତ ପଣିଆ, ତାହା ହିଁ ହେଉଛି ପ୍ରକୃତ ବଡ଼ପଣ, ଯାହାକୁ କେହି କେବେ ଛଡ଼ାଇ ନେଇପାରେ ନାହିଁ। ଯାହା ଇହଲୋକ ପରଲୋକ ମଙ୍ଗଳ ସାଧନା କରେ ସେହି ଗୁଣ ଦେଖି ଯମରାଜ ମଧ୍ୟ ପାଖ ପଶିପାରନ୍ତି ନାହିଁ। ସଂସାର ଲାଳସା ବାସନା ନିଜକୁ ସମ୍ପୂର୍ଣ୍ଣ ଦୂରେଇ ଦେଇ ଉଦାସୀନ ନେତ୍ରରେ ଦୁନିଆର ପ୍ରକୃତ ଗତି ଲକ୍ଷ୍ୟ କରେ ଧର୍ମକ୍ଷେତ୍ରରେ ମନୋନିବେଶ କରିବାକୁ କବି ପରାମର୍ଶ ଦେଇଛନ୍ତି। ତେଣୁ ମନୁଷ୍ୟ ପାଖରେ ମଣିଷ ପଣିଆ ରହିବା ଉଚିତ, ମନୁଷ୍ୟ ପାଖରେ ମଣିଷ ପଣିଆ ହିଁ ସାର ବୋଲି କବି କହିଛନ୍ତି। ମାନବିକତା ହିଁ ମଣିଷ ପାଖରେ ରହିବା ଉଚିତ। ବାସ୍ତବରେ କବିଙ୍କ କବିତା ବେଶ ହୃଦୟସ୍ପର୍ଶୀ। 2 ପ୍ରଶ୍ନ ଦେଲା, ମଣିଷ କିପରି ଉଚ୍ଚ ହୋଇ ଉଚ୍ଚତର ଗତି ଲାଭ କରିପାରିବ, ପଠିତ ବଡ଼ପଣ କବିତାରେ ଅବଲମ୍ବନ କରି ଆଲୋଚନା କର। ଓଡ଼ିଆ ରୀତି ସାହିତ୍ୟର କୁଖି ମଧ୍ୟରୁ ଯେଉଁ କେତେଜଣ ଯଥିତ ଯଶା ଆତ୍ମପ୍ରକାଶ କରିଥିଲେ ସେମାନଙ୍କ ମଧ୍ୟରୁ କବିବର ରାଧାନାଥ ରାୟ ସର୍ବୋତ୍ତ ଅଗ୍ରଗଣ୍ୟ। ପ୍ରାଚ୍ୟ ପାଶ୍ଚାତ୍ୟରେ ସେ ଥିଲେ ସମନ୍ୱୟ ସେତୁ, ସେ ଥିଲେ ଓଡ଼ିଆ ସାହିତ୍ୟର ବାର୍ତ୍ତାବହ। କବିଙ୍କ କାବ୍ୟଗୁଡ଼ିକ ହେଲା କେଦାରଗୌରୀ, ଚିଲିକା, ମହାଯାତ୍ରା, ଦରବାର, ମହାଯାତ୍ରା, ଯଯାତିକେଶ୍ୱରୀ, ଉଷା, ପାର୍ବତୀ ଇତ୍ୟାଦି। କବିବର ରାଧାନାଥଙ୍କ ଦରବାର ଏକ ବ୍ୟଙ୍ଗ କବି। ଦରବାର ଅଂଶବିଶେଷ ହେଉଛି ବଡ଼ପଣ କବିତା। ଉକ୍ତ କବିତାରେ କବି କେବଳ ଦରବାରରେ ଉପସ୍ଥିତ ଥିବା ରାଜା ଜମିଦାରମାନଙ୍କୁ ବ୍ୟଙ୍ଗାତ୍ମକ ଭାବ ପ୍ରକାଶ କରିନାହାନ୍ତି, ବରଂ ଜୀବନର ସର୍ବକାଳୀନ ସତ୍ୟର ମୂଲ୍ୟାୟନ କରିଛନ୍ତି। କବି ଉକ୍ତ କବିତାରେ ମତ ପ୍ରକାଶ କରିଛନ୍ତି ଯେ ଜନ୍ମ ହୋଇ କେହି ନିଜର ବଡ଼ପଣ ପ୍ରମାଣିତ କରନ୍ତି ନାହିଁ, ବରଂ ମହତ କର୍ମ ମାନବ ସମାଜ ପାଇଁ ଉତ୍ସର୍ଗୀକୃତ ଭାବ ହିଁ ମଣିଷକୁ ବଡ଼ପଣ କରିଥାଏ। ବାସ୍ତବରେ ବିପଥଗାମୀ ସ୍ୱାର୍ଥ ସର୍ବସ୍ୱ ରାଜାମାନଙ୍କୁ କବି ସଚେତନ ହେବା ପାଇଁ ଏଭଳି ପ୍ରସଙ୍ଗ ଉଲ୍ଲେଖ କରିଛନ୍ତି। ଯେଉଁମାନେ ନିଜର ବଡ଼ପଣ ଦେଖାଇ ଦରବାରରେ ସର୍ବାଗ୍ରେ ଆସୀନ ହୋଇଥିଲେ ସେମାନେ ହିଁ ଥିଲେ ସମକାଳୀନ ଓଡ଼ିଶାର ନାମମାତ୍ର ରାଜା। ସେମାନଙ୍କର ଖାଲି ରାଜପଦ ହିଁ ସର୍ବସ୍ୱ ଥିଲା,
ସେମାନଙ୍କ ପାଖରେ ରାଜାର ଭାବ ଓ ରାଜଧର୍ମ ଦେଖାଯାଉନଥିଲା। ସେମାନେ ପ୍ରଜାମାନଙ୍କୁ ବହୁ ଭାବରେ ଶୋଷଣ କରି କେବଳ ବ୍ରିଟିଶ ସରକାରଙ୍କୁ ଯେ କୌଣସି ଉପାୟରେ ସନ୍ତୁଷ୍ଟ କରି ରଖୁଥିଲେ। ରାଜା ଓ ପ୍ରଜାମାନଙ୍କ ସମ୍ପର୍କ ଥିଲା ଶୋଷଣ ଓ ଶୋଷତର ସମ୍ପର୍କ। କବିଙ୍କ ଭାଷାରେ କାହିଁ ଗଲା ସେହି ପ୍ରାଚୀନ ସୁଧାର, ରାଜା ପ୍ରଜା ଏବେ ହେଲେ ବାଜପାରା। ସେହି ରାଜାମାନଙ୍କୁ ପରାମର୍ଶ ଦେଇ କବି ଯଥାର୍ଥ ବଡ଼ପଣ ଲାଭ କରି ଉଚ୍ଚ ହେବା ପାଇଁ କହିଛନ୍ତି। ବ୍ୟକ୍ତିଗତ ସ୍ୱାର୍ଥକୁ ପରିତ୍ୟାଗ କରି ଧର୍ମ ଧାରଣା ପୂର୍ବକ କର୍ମ କଲେ ତାର ନୈସର୍ଗିକ ଚେତନା ପରିପୃଷ୍ଠନ ହୋଇଥାଏ। ଇହଲୋକ ପରଲୋକରେ ସେ କର୍ମଫଳ ଭୋଗ କରିଥାଏ। ଏହି ଚିରନ୍ତନ ସତ୍ୟକୁ ବାସ୍ତବ ଭାବେ କବିତାରେ କବି କହିଛନ୍ତି, ବଡ଼ପଣ ସନା ତାକୁ ମଣି ଯେଉଁ ବଡ଼ପଣ ଦି ଲୋକ ସାଧନା। କବିଙ୍କ ମତରେ ସେହି କେବଳ ବଡ଼ ଯାହାର ବଡ଼ପଣକୁ କାଳ କବଳିତ କରିପାରେ ନା। ପୁନଶ୍ଚ ସେହି ବ୍ୟକ୍ତି ସଂସାର ଛାଡ଼ି ପରପାରିକୁ ଚାଲିଗଲେ ମଧ୍ୟ ଏ ସଂସାର ତାକୁ ଝୁରି ହେଉଥାଏ। କର୍ମର ସୌରଭ ପରବର୍ତ୍ତୀ ଦୟାନ୍ତଙ୍କୁ ମହକାଇ ଦେଉଥାଏ। କବି ସେହିଭଳି ବ୍ୟକ୍ତିଙ୍କୁ ଦି ଲୋକ ସାଧନୀ ବୋଲି କହିଛନ୍ତି, କାରଣ ସେମାନେ ଇହଲୋକରେ ପ୍ରଶଂସିତ ହୋଇନଥାନ୍ତି, ବରଂ ସେମାନେ ନିଜ କର୍ମ ଉପଯୁକ୍ତ ଧର୍ମ ପାଇଁ ସ୍ୱର୍ଗଲୋକର ବାସୀ ହୋଇଥାନ୍ତି। ସେମାନେ ହିଁ ହୋଇଥାନ୍ତି କାଳଜୟୀ, କାଳର ବଜ୍ରଦନ୍ତ ସେମାନଙ୍କୁ କବଳିତ କରିପାରେ ନାହିଁ। କବି ରାଜାମାନଙ୍କୁ ପୁନଶ୍ଚ ଉପଦେଶ ଦେଇ ଚାଲିଥାନ୍ତି, ରାଜପଣରେ କୌଣସି ମୂଲ୍ୟ ନାହିଁ, ସୁତରାଂ ମନକୁ ସଦାସର୍ବଦା ଲାଳସମୁକ୍ତ ରଖିବାକୁ ହେବ। କେବଳ ନିଜର ଧର୍ମ ଅର୍ଥାତ୍ ରାଜା ହିସାବରେ ନିଜର କର୍ମରେ ନିଜକୁ ସାମିଲ କରିବାକୁ। ଶେଷରେ କବି ସବୁ ପଥ ତ୍ୟାଗ କରି ଧର୍ମ ପଥରେ ଚାଲିବାକୁ ଆହ୍ୱାନ ଦେଇଛନ୍ତି। କବିଙ୍କ ଭାଷାରେ ଧର୍ମ ଏକ ପୋତ ଗଢ଼ିଛନ୍ତି ବିଧି, ତରିବାକୁ ଏହି ସଂସାର ବାରିଧି, ଧର୍ମ ଏକ ସିନା ମହତ ପଡ଼ିଆଁ, ଆଉ ବଡ଼ପଣ ଅଢ଼େଇ ଦିନିଆ। ସମୁଦ୍ରର ବାଲୁକା ରାଶି ଉପରେ ପଡ଼ିଥିବା ଚିହ୍ନକୁ ସମୁଦ୍ର ଢେଉ କ୍ଷଣ କରେ ନିଶ୍ଚିହ୍ନ କଲା ପରି ମଣିଷର ଗର୍ବ, ଦମ୍ଭ, ଅହଙ୍କାର, ଆତ୍ମବଡ଼ିମାକୁ କାଳ କ୍ଷଣ କରେ ନିଶ୍ଚିହ୍ନ କରିଥାଏ। କେବଳ ରହିଯାଇଥାଏ ତାର ଯଶ, ଖ୍ୟାତି, ସୁନାମ, କୀର୍ତ୍ତିରାଜି। ସବୁଠାରେ ଧର୍ମ ହେଉଛି ମହତ ପଣିଆ, ତାହା ହିଁ ହେଉଛି ପ୍ରକୃତ ବଡ଼ପଣ। ସଂସାରର ବାସନାରୁ ସମ୍ପୂର୍ଣ୍ଣ ଦୂରେଇ ଯାଇ ଉଦାସୀନ ନେତ୍ରରେ ପ୍ରକୃତିକୁ ଲକ୍ଷ୍ୟ କରି ଧର୍ମକ୍ଷେତ୍ରରେ ମନୋନିବେଶ କରିବାକୁ କବି ପରାମର୍ଶ ଦେଇଛନ୍ତି। ଉଚ୍ଚ କର୍ମ କରି ଉଚ୍ଚତର ଗତିପ୍ରାପ୍ତ କରିବା ହେବାକୁ କବି କହିଛନ୍ତି। ଏହା ହିଁ କବିଙ୍କର ଅଭିପ୍ରାୟ ବା ସୁପରାମର୍ଶ ଅଟେ। ତିନି ନମ୍ବର ପ୍ରଶ୍ନ ଦେଲା, ପଠିତ କବିତା ଅବଲମ୍ବନରେ କବି ରାଧାନାଥ ରାୟଙ୍କ ଜୀବନ ପ୍ରତି ଥିବା ଦୃଷ୍ଟିଭଙ୍ଗୀ ସମ୍ପର୍କରେ ଆଲୋକପାତ କରେ। ତ କ'ଣ ଲେଖିବ ଉତ୍ତରରେ, କବି ହେଉଛନ୍ତି ଜଗଦର୍ଶୀ ତଥା ତ୍ରିକାଳଦର୍ଶୀ। ହୃଦୟ ତାଙ୍କର ପ୍ରଶସ୍ତ, ମନ ତାଙ୍କର ଉଦାର, ସଂକୀର୍ଣ୍ଣତା ତାଙ୍କ ମନରେ ନଥାଏ। ସେହିଭଳି ଜଣେ କବି ଥିଲେ କବିବର ରାଧାନାଥ। ସେ ଥିଲେ ଆଧୁନିକ ଯୁଗର ସ୍ରଷ୍ଟା। ଚିଲିକା, ମହିପାତ୍ର, ଉଷା, ପାର୍ବତୀ, କେଦାର ଗୌରୀ, ଦରବାର କାବ୍ୟ ପ୍ରମୁଖ ତାଙ୍କର ଗୋଟିଏ ଗୋଟିଏ ଅମଳିନ ସୃଷ୍ଟି ବା କୀର୍ତ୍ତି। ପଠିତ କବିତା ବଡ଼ପଣଟି କବି ରାଧାନାଥ ରାୟଙ୍କ ଦରବାର କାବ୍ୟର ଅଂଶବିଶେଷ। ଉକ୍ତ କବିତାରେ କବି ମଣିଷ ପଣିଆର ମହତ୍ତ୍ୱ, ଅହଙ୍କାରର ଅସାରତା, ଧର୍ମଭାବ, କାଳର ସର୍ବଗ୍ରାସିତ୍ୱକୁ କବି ତାଙ୍କର ପୃଷ୍ଠପଟ ନିର୍ମାଣ କଲେ ମଧ୍ୟ ସେଥିରେ ରହିଛି ଜୀବନ ପ୍ରତି କବିଙ୍କର ବଳିଷ୍ଠ ଦୃଷ୍ଟିଭଙ୍ଗୀର ପରିଚୟ। କବି ରାଧାନାଥ ରାୟ ଥିଲେ ଜଣେ ବିଷାଦବାଦୀ କବି। ଜୀବନ ପ୍ରତି ତାଙ୍କର ଦୃଷ୍ଟିଭଙ୍ଗୀ ଥିଲା ଭିନ୍ନ ଭାବ ବୋଧପୂର୍ଣ୍ଣ। ଏହି ସଂସାର ଅସାର ଓ କ୍ଷଣଭଙ୍ଗୁର ଜୀବନକୁ ସେ ସହଜ ସରଳ ଭାବରେ ବୁଝିପାରିଥିଲେ। ତେଣୁ ଭଗ୍ନ ଘଟରୁ ଜଳ ଝରିଯିବା ପରି ପ୍ରତିଦିନ ମନୁଷ୍ୟର ଆୟୁ କ୍ଷୟ ହେଉଥିବାର ବାସ୍ତବ ସତ୍ୟ ପ୍ରକାଶ କରି କବିଙ୍କ ଲେଖନୀ ମୁନରୁ ଝଡ଼ି ପଡ଼େ, ଯଥା ଭଗ୍ନ ଘଟୁ ଆହା ସଲିଳ ଜେସନ, ସରିଯାଉଅଛି ଆୟୁ ପ୍ରତିକ୍ଷଣ। ମାନେ ପ୍ରତିକ୍ଷଣ ଆମର ଆୟୁ ଅର୍ଥାତ୍ ଆମ ଜୀବନ ସରି ସରି ଯାଉଛି। ଯେପରି ଗୋଟେ ଭଙ୍ଗା ମାଠିଆରୁ କଣାଟିଏ ହେଲେ, ଭଙ୍ଗା ମାଠିଆରେ ଯଦି ଭଙ୍ଗା ଥିବ ସେଥିରେ ଆମେ ପାଣି ଭରିଲେ କ'ଣ ହେବ, କ୍ଷଣ କ୍ଷଣ ପ୍ରତିକ୍ଷଣ ତା'ର ପାଣିଗୁଡ଼ିକ ସରି ସରିଯାଏ, କ୍ଷୟ ହୋଇଯାଏ। ସେହିପରି ଆମ ଜୀବନରୁ ମଧ୍ୟ ଆମ ଆୟୁଷ ପ୍ରତିକ୍ଷଣ କମି କମି ଯାଉଛି। ମନୁଷ୍ୟ ଜୀବନ କାଳର ଅଧୀନ, କାଳ ସର୍ବଗ୍ରାସୀ, ସେ ମଧ୍ୟ କ୍ରୁରା ଓ ଅବିଶ୍ୱାସୀ। ହଠାତ୍ କିଛି ଖବର ନ ଦେଇ ଆକସ୍ମିକ ଭାବରେ ଆସି ହାବୁଡ଼ି ଯାଇଥାଏ। ତେଣୁ କାଳଠାରୁ ଦୂରେଇ ରହିବାକୁ ହେଲେ ବେଳ ଥାଉ ଥାଉ ସଜାଗ ହେବାକୁ ପଡ଼ିବ ବୋଲି କବି ମତ ପ୍ରକାଶ କରିଛନ୍ତି।
ମାୟା ମୋହରେ ପଡ଼ି ମନୁଷ୍ୟ ସଂସାର ପ୍ରତି ଆସକ୍ତ ହୁଏ। ସେ ଜାଣିପାରେ ନାହିଁ ତାର ଆୟୁଷ କ୍ଷୟ ହେବା ସହିତ ମାୟା ମୋହ ମଧ୍ୟ ବଢ଼ି ବଢ଼ି ଯାଇଛି ବୋଲି। ତେଣୁ ସେ କାଳର ତାଡ଼ନା ଭୋଗ କରେ। କବିଙ୍କ ବର୍ଣ୍ଣନାରେ ମାୟା ଚେର ତଳେ ଭେଦିବ ଯେତିକି ଅନ୍ତକ ରଗତେ ଝିଙ୍କିବ ସେତିକି। ଏ ସଂସାରରେ ମାନବ ହେଉଛି ଶ୍ରେଷ୍ଠ ଜୀବ। ତାର ଜନ୍ମ ହିଁ ଧର୍ମାଚରଣ ଦ୍ୱାରା ସାର୍ଥକତା ଲାଭ କରିଥାଏ। ମାନବ ଜୀବନରେ ଧର୍ମ ହେଉଛି ମହତ ପଣିଆ। ଏହା ବ୍ୟତୀତ ସମସ୍ତ ସାଂସାରିକ ବିଷବାସନା ନଶ୍ୱର। ତେଣୁ କବିଙ୍କ ଲେଖନୀ ମୁନରୁ ଝଡ଼ି ପଡ଼ିଛି, ଧର୍ମ ଏକ ସିନା ମହତ ପଣିଆ, ଆଉ ବଡ଼ ପଣ ଅଢ଼େଇ ଦିନିଆ। କେବଳ ଧର୍ମ ହେଉଛି ଗୋଟେ ମହତ ପଣିଆ, ଆଉ ଯେତେ ସବୁ ବଡ଼ ପଣ ଅଛି ସବୁ ଅଢ଼େଇ ଦିନ। ଧର୍ମରେ ହିଁ ମାନବ ଜୀବନରୁ ପ୍ରକୃତ ବଡ଼ପଣ ରହିଛି। ଏହି ବଡ଼ପଣକୁ କେହି କେବେ ଗୁଡ଼ାଇ ନେଇପାରେ ନାହିଁ। ଏହା ଅନ୍ତିମ କାଳ ଯାଏ ମହକି ଉଠିଥାଏ। ଯେଉଁମାନଙ୍କର ବଡ଼ପଣ ରହିଛି, ଯେଉଁମାନେ ଭଲ ଲୋକ, ସେମାନେ ମରିଗଲା ପରେ ମଧ୍ୟ ତାଙ୍କୁ ଆମେ ମନେ ରଖିଥାଉ ବା ଅମର ହୋଇ ରହିଥାନ୍ତି। ଯେପରି ମହାତ୍ମା ଗାନ୍ଧୀ, ସୁଭାଷ ଚନ୍ଦ୍ର ବୋଷ ଏଇମାନେ। ଆଲୋଚ୍ୟ କବିତାକୁ ବିଚାର କଲେ ଜଣାଯାଏ ଯେ ଉକ୍ତ କବିତାରେ କବିଙ୍କ ଜୀବନ ପ୍ରତି ଦୃଷ୍ଟିଭଙ୍ଗୀ ବେଶ୍ ହୃଦୟସ୍ପର୍ଶୀ। କବିତାର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ କବିଙ୍କର ଦାର୍ଶନିକ ଭାବକୁ ଆକଳନ କରିବୁ। ଚାରି ନମ୍ବର ପ୍ରଶ୍ନ ଥିଲା, ପଠିତ କବିତା ଅବଲମ୍ବନରେ ମଣିଷ ଜୀବନରେ ଧର୍ମ ଗୁରୁତ୍ୱ ବିଚାର କର। ରୀତିଯୁଗର କାବ୍ୟ ପରମ୍ପରା ଭାଙ୍ଗି ନୂତନ ଭାବଚେତନାର ସୁମଧୁର ମୂର୍ଚ୍ଛନାରେ ଓଡ଼ିଆ କାବ୍ୟ ଦିଗ୍ବଳୟରେ ରାଧାନାଥ ଯେଉଁ ସ୍ୱରଝଙ୍କାର ସୃଷ୍ଟି କଲେ ସେଥିପାଇଁ ସେ ଅଭିନବ କାବ୍ୟଧାରାର ପ୍ରବର୍ତ୍ତକ। ପାରମ୍ପରିକ କାବ୍ୟଧାରାରୁ ଓଡ଼ିଆ କାବ୍ୟକୁ ମୁକ୍ତି କରି ଏହାକୁ ନୂଆ ରୂପରେ ପ୍ରତିଭାତ କରାଇବାର ଥିଲା ତାଙ୍କର ମୌଳିକ କର୍ମ। ନିଜର କଳ୍ପନା ଶକ୍ତି ବଳରେ ଓଡ଼ିଶାର କିମ୍ବଦନ୍ତୀ ଗ୍ରହଣ କରି ଏଥିରେ ସ୍ୱତନ୍ତ୍ର କାବ୍ୟକଳା ସମନ୍ୱିତ କରି କାବ୍ୟକୁ ସ୍ୱତନ୍ତ୍ର ରୂପେ ଗଢ଼ି ତୋଳିଛନ୍ତି। ତାଙ୍କର ଅମୃତ ଲେଖନୀର ମଧୁର ସ୍ପର୍ଶରେ ଉତ୍କଳର ପାହାଡ଼, କାନ୍ତର, ନଦନଦୀ ସବୁ ଜୀବନ୍ତ ହୋଇ ଉଠିଥିଲେ। ପାଶ୍ଚାତ୍ୟ ସାହିତ୍ୟର କଙ୍କାଳ ଉପରେ ଏ ଦେଶର ମାଟି, ପାଣି, ପବନରେ ପୁରାଣ, ସାହିତ୍ୟ, ଇତିହାସ, ଭୂଗୋଳ ହିଁ ମୁଖ୍ୟ ସ୍ଥାନ ଗ୍ରହଣ କରିଥିଲା। ସଂସ୍କୃତ ବଡ଼ପଣ କବିତାଟି ଦରବାର କାବ୍ୟରୁ ଆସିଅଛି। ଉକ୍ତ କବିତାରେ କବି ଭ୍ରାନ୍ତ ଅହଙ୍କାରର ଅସାରତା, ମୃତ୍ୟୁର ଅନିର୍ବାର୍ଯ୍ୟତା, ମଣିଷ ପଣିଆର ମହତ୍ତ୍ୱ, ଧର୍ମ ଭାବରେ ମହିମା ପ୍ରକାଶ କରିଛନ୍ତି। କବି ଏକ ନିଃସୃତ ସତ୍ୟକୁ ଉକ୍ତ କବିତାରେ ପରିପ୍ରକାଶ କରିଛନ୍ତି। ସେ ବୁଝିଛନ୍ତି ଏ ସଂସାରରେ ଧନ, ଯୌବନ, ପ୍ରଭୁତ୍ୱ, ପଦପଦବୀରେ ବଢ଼ିବା କ୍ଷଣସ୍ଥାୟୀ, ମନୁଷ୍ୟ କ୍ଷଣିକ ଉତ୍ତେଜନାର ବଶବର୍ତ୍ତୀ ହୋଇଥାଏ। କିନ୍ତୁ ସେ ବୁଝିପାରେ ନାହିଁ ଯେ ଅନ୍ତକର ବଜ୍ରଦନ୍ତ ଦିନେ ସେତୁକୁ ଭାଙ୍ଗି ଚୁର୍ମାର କରିଦେବ। ଏହି କ୍ଷଣଭଙ୍ଗୁର ସଂସାରରୁ ମୁକ୍ତି ପାଇବା ପାଇଁ ପ୍ରକୃତରେ ବଡ଼ପଣ ଧର୍ମ ସାଧନା ହିଁ ଆବଶ୍ୟକ। ବିଧାତା ଯେଉଁ ଧର୍ମରୂପକ ପୋତକ ଗଢ଼ିଛନ୍ତି, ତାହାରି ସାହାଯ୍ୟରେ ସଂସାର ରୂପକ ସମୁଦ୍ରକୁ ଅତିକ୍ରମ କରିବା ସମ୍ଭବ ହୋଇଥାଏ। କବିଙ୍କ ବର୍ଣ୍ଣନାରେ ଧର୍ମ ଏକ ପୋତ ଗଢ଼ିଛନ୍ତି ବିଧି ତରିବାକୁ ହିଁ ସଂସାର ବାରିଥାଏ। ବଡ଼ପଣ ବା ଧର୍ମକୁ ଅବଲମ୍ବନ କରି ଜୀବନର ପ୍ରକୃତ ମହତ୍ତ୍ୱ ଫୁଟି ଉଠିଥାଏ। ଧର୍ମପଥର ପଥିକ ଯେଉଁ ବଡ଼ପଣର ଅଧିକାରୀ ହୁଅନ୍ତି, ତାହା କେହି ଗୁଣରେ ନେଇପାରନ୍ତି ନାହିଁ। ଏବଂ ମଣିଷର ମୃତ୍ୟୁ ପରେ ମଧ୍ୟ ତା'ର ସୌରଭ ଚତୁର୍ଦ୍ଧ ଦିଗକୁ ମହକାଇ ଦେଇଥାଏ। ଧର୍ମପଥରେ ଯେଉଁ ବଡ଼ପଣ ଅର୍ଜନ କରାଯାଏ, ତାହାକୁ ଭାଙ୍ଗିବା ପାଇଁ କାଳର ବଜ୍ରଦନ୍ତ ସାମର୍ଥ୍ୟ ହୁଏ ନାହିଁ। ଧର୍ମର ପଥ ହେଉଛି ସ୍ୱର୍ଗର ପଥ। ତେଣୁ ସଂସାରରେ ଜାଗତିକ ସୁଖ ସମୃଦ୍ଧିକୁ ତ୍ୟାଗ କରି ଧର୍ମର ପଥରେ ପାଦ ବଢ଼ାଇଲେ କୌଣସି ଦୃଶ୍ୟ ଆଉ ରହିବ ନାହିଁ। ତେଣୁ ଏହି ମରଣଶୀଳ ଦୁନିଆରେ ଧର୍ମ ହିଁ ଏକମାତ୍ର ଲକ୍ଷ୍ୟ ସତ୍ୟ। ଧର୍ମ ହିଁ ମଣିଷର ମହତ ପଣିଆର ପରିଚୟ ଦେଇଥାଏ। ଧର୍ମ ରହିତ ମଣିଷର କୌଣସି ମୂଲ୍ୟ ନାହିଁ। କବି ତାହାକୁ ଅଢ଼େଇ ଦିନିଆ ବା କ୍ଷଣସ୍ଥାୟୀ ଜୀବନ ବୋଲି ସୂଚାଇ ଦେଇଛନ୍ତି। କବିଙ୍କ ଭାଷାରେ ଧର୍ମ ଏକ ସିନା ମହତ ପଣିଆ, ଆଉ ବଡ଼ପଣ ଅଢ଼େଇ ଦିନିଆ। ବାସ୍ତବିକ ମଣିଷର ବଡ଼ପଣ ପାଇଁ ଧର୍ମ ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ମନୁଷ୍ୟ ଧର୍ମକୁ ଜୀବନରେ ବଡ଼ ଲକ୍ଷ୍ୟ ଭାବରେ ଗ୍ରହଣ କଲେ ଉଚ୍ଚତର ଗତି ଲାଭ କରିଥାଏ। ଧର୍ମାଚରଣରେ ଯେଉଁ ବଡ଼ପଣ ଅର୍ଜନ କରାଯାଏ, ତାହା ସ୍ୱର୍ଗସୁଖ ସାଧକ ଅଟେ। ମଣିଷ ବଡ଼ପଣ ଲାଭ କରିବା ପାଇଁ ଧର୍ମର ଭୂମିକା ଗୁରୁତ୍ୱପୂର୍ଣ୍ଣ ଅଟେ।
ବାସ୍ତବିକ କବିଙ୍କ ଦୃଷ୍ଟିଭଙ୍ଗୀ ଉଚ୍ଚକୋଟୀର ତଥା ମନମୁଗ୍ଧକର ଅଟେ। ପାଞ୍ଚ ନମ୍ବର ପ୍ରଶ୍ନ ଦେଲା, ପଠିତ କବିତା ଅବଲମ୍ବନରେ କବି ରାଧାନାଥ ରାୟ ତାଙ୍କ ସମୟରେ ରାଜା ଜମିଦାରମାନଙ୍କୁ ରାଜଧର୍ମ ପାଳନର ଯେଉଁ ପରାମର୍ଶ ଦେଇଛନ୍ତି ଆଲୋଚନା କର। ଓଡ଼ିଆ ରୀତି ସାହିତ୍ୟର କୁଖି ମଧ୍ୟରୁ ଯେଉଁ କେତେଜଣ ପଠିତ ଯଥା ଆତ୍ମପ୍ରକାଶ କରିଥିଲେ ସେମାନଙ୍କ ମଧ୍ୟରୁ କବିବର ରାଧାନାଥ ରାୟ ଜଣେ ସ୍ମରଣୀୟ କବି। ତାଙ୍କ ସାହିତ୍ୟର ଧାରା ସୁଦୂର ପ୍ରସାରୀ, ତାଙ୍କର କବି ଦୃଷ୍ଟି ତୀକ୍ଷ୍ଣ ଓ ସୁଦୂର ପ୍ରସାରୀ। ବହିର୍ଦୃଷ୍ଟି ସହିତ ଅନ୍ତର୍ଦୃଷ୍ଟି ମିଳିଯାଇ ତାଙ୍କ କାବ୍ୟ କବିତାକୁ କରିଅଛ ଶକ୍ତ, ଶକ୍ତି ସମ୍ପନ୍ନ ଓ ଭାବ ସଙ୍କଳିତ। ତାଙ୍କ କାବ୍ୟରେ ଆହରଣ ଅଛି ଓ ନିଜ ସ୍ମରଣ ଶକ୍ତି ତତ୍ତ୍ୱ ଏବଂ ବୋଧ ଦୃଷ୍ଟି ଅଛି। ସର୍ବୋପରି ଅଛି ରସ ଦୃଷ୍ଟି, ସୌନ୍ଦର୍ଯ୍ୟବୋଧ ଓ ରସବୋଧ ତାଙ୍କ କାବ୍ୟକୁ କରିଛି ମହିମାମଣ୍ଡିତ। ପଡ଼ପଣ କବିତାର କବିଙ୍କର ଦରବାରୀ କାବ୍ୟର ଅଂଶବିଶେଷ। 1894 ସାଲ ଅଗଷ୍ଟ ମାସ 29 ତାରିଖ ଦିନ କଟକ ସହରର ବାରବାଟୀ ଜିଲ୍ଲାରେ ଏକ ଦରବାର ଅନୁଷ୍ଠିତ ହୋଇଥିଲା। ଏହି ଦରବାରରେ ସାମନ୍ତ ଚନ୍ଦ୍ରଶେଖରଙ୍କୁ, ମହାମହୋପାଧ୍ୟାୟ ଓ କାଉପୁର ଜମିଦାର ଗୋବିନ୍ଦ ବଲ୍ଲଭ ରାୟଙ୍କୁ ରାୟ ବାହାଦୁର ଉପାଧି ଦେବାର ବ୍ୟବସ୍ଥା ହୋଇଥିଲା। ଏହି ଦରବାରକୁ ବହୁ ରାଜା, ଜମିଦାର ଓ ସରକାରୀ କର୍ମଚାରୀମାନଙ୍କୁ ନିମନ୍ତ୍ରଣ କରାଯାଇଥିଲା। ରାଜା ଓ ଜମିଦାରମାନେ ପୋଷାକ ପରିଧାନ କରି ବାଣ ଫୁଟାଇ ବାଜା ବଜାଇ ଦରବାରକୁ ଆସିଥିଲେ। ନିଜର ବଡ଼ପଣ ପ୍ରଦର୍ଶନ ନିମିତ୍ତ ପରସ୍ପର ମଧ୍ୟରେ ସେମାନେ ଯେଉଁ ପ୍ରତିଯୋଗିତା ଆରମ୍ଭ କରିଛନ୍ତି ତାହା କୌଣସି ସଭ୍ୟ ମାନବ ପକ୍ଷରେ ଉଚିତ କଥା ନୁହେଁ। ଯେଉଁମାନେ ଇଂରେଜ ଶାସନ ସମୟରେ ଉଚ୍ଚ ପଦାଧିକାରୀ ଭାବରେ ନିଯୁକ୍ତି ପାଇଥିଲେ ସେମାନେ ସମାଜରେ ନିଜକୁ ଜଣେ ଶ୍ରେଷ୍ଠ ଜୀବନ ବୋଲି ଭାବୁଥିଲେ। ଅନ୍ୟ ବ୍ୟକ୍ତିଙ୍କ ତୁଳନାରେ ସେମାନଙ୍କର ଆସନ ଉଚ୍ଚତର ବୋଲି ଚିନ୍ତା କରୁଥିଲେ। ଯିଏ ଯେଉଁ ପରିମାଣରେ ସାହେବଙ୍କୁ ସନ୍ତୁଷ୍ଟ କରିପାରୁଥିଲେ ସିଏ ସେହି ପରିମାଣରେ ସାହେବଙ୍କର ଆନୁଗତ୍ୟ ଲାଭ କରୁଥିଲେ। କିନ୍ତୁ ଲୋକମାନେ ଜାଣିନଥିଲେ ମଣିଷର ଯଶ ଖ୍ୟାତି ସମୁଦ୍ରର ବେଳାଭୂମିର ଅକ୍ଷର ସଦୃଶ। ସମୁଦ୍ରର ଶିକତା ରାଶି ଉପରେ ଛୋଟ ପିଲା ନିଜ ନାମ ଲେଖି ଆନନ୍ଦ ଅନୁଭବ କରିଥାଏ। ମାତ୍ର ଗୋଟିଏ ମୁହୂର୍ତ୍ତରେ ସାଗରର ତରଙ୍ଗ ତାହା ନିଶ୍ଚିହ୍ନ କରିଦେଇଥାଏ। ଅନୁରୂପ ଭାବରେ ମଣିଷ ନିଜର ଯଶ ଖ୍ୟାତି ପାଇଁ ଧରାକୁ ସରାମଣିଥାଏ, କିନ୍ତୁ କାଳ ତାହାକୁ ପରକ୍ଷଣକ୍ଷଣରେ ନିଶେଷ କରିଦେଇଥାଏ। ମଣିଷର ଅସାର ବଡ଼ପଣିଆ ଛତୁପର କ୍ଷଣସ୍ଥାୟୀ ହୋଇଥାଏ। ତେଣୁ ଯେଉଁମାନେ ଦୁଇଦିନିଆ ଯଶ ପାଇ ପାଗଳ ହୁଅନ୍ତି ସେମାନେ ନିଜକୁ ହତ୍ୟା କରନ୍ତି। କବିଙ୍କ ଭାଷାରେ, ବୃଥା କରୁଅଛ ଅସାର ଅଟୋପ, ଛତ୍ରାକ ପ୍ରାୟ ଯା ମୁଇ ଭଜେ ଲୋକ, ବୃଥା ତୋଡ଼ି ହେଉଅଛ ଆତ୍ମଘାତୀ, ଦୁନିଆର ଦୁଇ ଦିନିଆ ସୁଖ୍ୟାତି। ଅତୀତରେ ଏ ପୃଥିବୀରେ ବହୁ ବୀର ଜନ୍ମଗ୍ରହଣ କରି ସେମାନଙ୍କର ପରାକ୍ରମ ଦେଖାଇ ଯାଇଥିଲେ ମଧ୍ୟ ସବୁଦିନ ପାଇଁ ଏ ବସୁନ୍ଧରାରେ ସେମାନେ ରହିପାରିନାହାନ୍ତି। ମାତ୍ର ଯେଉଁମାନେ ସୁକର୍ମ କରିଛନ୍ତି ସେହି ସୁକର୍ମ ଦ୍ୱାରା ତାଙ୍କ ମୃତ୍ୟୁ ପରେ ମଧ୍ୟ ଅମରତ୍ୱ ପ୍ରାପ୍ତ ହୋଇଅଛି। ମଣିଷ ଯେପରି ଖାଲି ହାତରେ ଜନ୍ମଲାଭ କରିଥାଏ, ମୃତ୍ୟୁ ବେଳକୁ କେବଳ ସେହି ଖାଲି ହାତ ନେଇଯାଇଥାଏ। ଆତ୍ମାଭିମାନ ମଣିଷର ବିନାଶ ସାଧନ କରିଥାଏ। ପ୍ରେମ ନେଇ ବିଶ୍ୱକୁ ଭଲ ପାଇ ଶିଖିଲେ ଜୀବନ ଧନ୍ୟ ହୁଏ। ସମାଜର କଲ୍ୟାଣ ସାଧନ ମଣିଷର ପରମ ଧର୍ମ, ପାର୍ଥିବ ସୁଖ ଶାନ୍ତି କ୍ଷଣିକ। ଏହି କ୍ଷଣିକ ସୁଖ ଶାନ୍ତି ପାଇଁ ଅନ୍ଧାରରେ ଧାଇଁବା ଅପେକ୍ଷା ପରଜନ୍ମ ଦିନ ପାଇଁ କିଛି ପୁଣ୍ୟ ଅର୍ଜନ କରିବା ଉଚିତ। ତେଣୁ ଭ୍ରାନ୍ତ ଅହଙ୍କାରର ବଶବର୍ତ୍ତୀ ନ ହୋଇ ଧର୍ମ ଅର୍ଜନ କରିବା ଉଚିତ। କାଳ ସର୍ବଗ୍ରାସୀ, କେତେବେଳେ ସେ ହାବୁଡ଼ି ଯିବ ତା'ର ଖବର କାହା ପାଖରେ ନଥାଏ। ତେଣୁ କାଳ ଛୁଇଁବା ପୂର୍ବରୁ ଧର୍ମ ପଥର ଯାତ୍ରୀ ହେବା ଆବଶ୍ୟକ। କବିଙ୍କ ଭାଷାରେ, ଧର୍ମ ଏକ ପୋତ ଗଢ଼ିଛନ୍ତି ବିଧି, ତରିବାକୁ ଏହି ସଂସାର ବାରିଧି।
ଧର୍ମ ଏକ ସିନା ମହତ ପଣିଆ ଆଉ ବଣପଣ ଅଢ଼େଇ ଦିନ ମନରେ ଲାଳସା ନ ରଖି ଧର୍ମପଥର ପଥିକ ହେବା ପାଇଁ କବି କହିଛନ୍ତି। ଏହାଦ୍ୱାରା ସମାଜର ଉନ୍ନତି ହେବା ହେବ, ଦେଶ ତଥା ଜାତିର ଉନ୍ନତି ହେବ, ସଙ୍ଗେ ସଙ୍ଗେ ବ୍ୟକ୍ତିର ମଧ୍ୟ ଉନ୍ନତି ହେବ।